ଅଙ୍ଗଦାନ ପାଇଁ ମିଳିଲା ଗାର୍ଡ ଅଫ୍ ଅନର, ମୃତ୍ୟୁ ପରେ ବି ଅମର ରହିଲେ ଶିବୁ। ମୃତ୍ୟୁ ପରେ କଲେ ଅଙ୍ଗଦାନ, ଦୁଇ ଦୁଇଟି ଜୀବନ ବଞ୍ଚାଇଲେ, ଆଉ ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ମିଳିଲା ଗାର୍ଡ ଅଫ୍ ଅନର। ଏଭଳି ଏକ ଦୁଃଖଦ ଆଉ ରୋଚକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଏମିତି ମହତ କାର୍ଯ୍ୟ କରିଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ରମେଶ ଦାସଙ୍କ ପୁଅ ଓମ ଦାସ ଓରଫ ଶିବୁ। କଟକ ଏସ୍ସିବି ମେଡିକାଲରେ ୟୁରୋଲୋଜି ବିଭାଗରେ ଚିକିତ୍ସିତ ହେଉଥିଲେ 18 ବର୍ଷୀୟ ଓମ ଶିବୁ। ବ୍ରେନ୍ ଟ୍ୟୁମର ଲାଗି ଚିକିତ୍ସାଧୀନ ଥିବା ଶିବୁଙ୍କର ଅକାଳ ବିୟୋଗ ହୋଇଛି, କିନ୍ତୁ ମୃତ୍ୟୁ ପୂର୍ବରୁ ଶିବୁ ନିଜର କିଡ୍ନି ଦାନ କରି ଦୁଇଟି ଅମୂଲ୍ୟ ଜୀବନ ବଞ୍ଚାଇ ଦେଇଛନ୍ତି। ଆଜି ଶିବୁଙ୍କର ମର ଶରୀର ତାଙ୍କର ପୈତୃକ ଗାଁରେ ପହଞ୍ଚିଥିଲା। ଶୋକାକୁଳ ପରିବେଶ ମଧ୍ୟରେ ଶିବୁଙ୍କର ଏହି ମହତ କାର୍ଯ୍ୟ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ସହ ତାଙ୍କ ଶରୀର ପଞ୍ଚଭୂତରେ ଲୀନ ହୋଇଛି। ଶିବୁ ନୟାକୋଟ ଗ୍ରାମର ମେଧାବୀ ଛାତ୍ର, ବହୁତ କମ୍ ବୟସରେ ଅକାଳରେ ଝଡ଼ି ପଡ଼ିଲା ପିଲାଟିଏ, ବାପା ମାଆଙ୍କର ଗୋଟିଏ ସନ୍ତାନ। ତାଙ୍କର ଅକାଳ ମୃତ୍ୟୁ ପାଇଁ ମୁଁ ଗଭୀର ଶୋକ ବ୍ୟକ୍ତ କରିବି। ସେ ଅମରାତ୍ମାର ସଦ୍ଗତି କାମନା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରିବି। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବି। ଏବଂ ସେ ଖାଲି ମୃତ୍ୟୁ ହୋଇନାହିଁ, ତାଙ୍କର ଅମର ହୋଇଯାଇଛନ୍ତି। ସେ ତାଙ୍କର ଅଙ୍ଗଦାନ କରି ସେ ଆଜି ଆମ ପଟ୍ଟାମୁଣ୍ଡେଇ ମାଟି ପାଇଁ ଗୋଟେ ଗୌରବ ଆଣିଛନ୍ତି। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ସ୍ୱର୍ଗରେ ସେ ଯେଉଁଠି ଥାଆନ୍ତୁ ତାଙ୍କର ଆତ୍ମା ଶାନ୍ତିରେ। ପଟ୍ଟାମୁଣ୍ଡାଇରୁ ସ୍ମୃତି ରଞ୍ଜନ ଗିରିଙ୍କ ରିପୋର୍ଟ, ପିପିଏଲ ଓଡ଼ିଆ।